ଦିନେ ମୁନା ଟୁନା ଓ ମିଠୁ ଜଙ୍ଗଲରେ ଖେଳୁ ଖେଳୁ ସହର ପାଖ ଜଙ୍ଗଲକୁ ଚାଲିଗଲେ ଆଉ ସେଠି ପହଞ୍ଚି ଦେଖିଲେ ଗୋଟେ ବେପାରୀ ପଇଡ଼ ବିକ୍ରି କରୁଛି। ମିଠୁ ମିଠୁ ଦେଖିଲୁ ଦେଖିଲୁ ସେଠି ଗୋଟେ ବେପାରୀ ପଇଡ଼ ବିକ୍ରି କରୁଛି, ଚାଲ ଯିବା ତାଠୁ ପଇଡ଼ ପାଣି ପିଇବା। ଆରେ ସତେ ତ ସେଠି ଗୋଟେ ବେପାରୀ ପଇଡ଼ ପାଣି ବିକ୍ରି କରୁଛି, ହେଲେ ମୁନା ଆମ ପାଖରେ ତ ପଇସା ନାହିଁ ପଇଡ଼ ପାଣି ପିଇବାକୁ, ଆମେ ବିନା ପଇସାରେ ପଇଡ଼ ପାଣି କେମିତି ପିଇବା? ଆରେ ତମେ ସେଥିପାଇଁ ଜମା ଚିନ୍ତା କରନି, ପଇସା ନଥିଲେ କଣ ହେଲା, ଆମ ପାଖରେ ବୁଦ୍ଧି ଅଛି ପରା, ଆମେ ଆମ ବୁଦ୍ଧି ଲଗାଇ ପଇଡ଼ ପାଣି ପିଇବା। ହଇରେ ନିର୍ବୁଦ୍ଧିଆ, ତୋ ମୁଣ୍ଡରେ ପୁଣି ବୁଦ୍ଧି, ଆଚ୍ଛା କହିଲୁ କହିଲୁ ତୋ ପାଖରେ କଣ ବୁଦ୍ଧି ଅଛି? ଆରେ ଶୁଣ ତମେ ମାନେ, ଆମେ ତ ଏ ଜାଗାରେ ନୂଆ, ଏଠି ଆମକୁ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ତେଣୁ ଆମେ ମାନେ ସେ ପଇଡ଼ବାଲା ପାଖକୁ ଅଲଗା ଅଲଗା ହେଇକି ଯିବା, ଆଉ ତାଠୁ ମନ ଇଚ୍ଛା ପଇଡ଼ ପିଇବା। ପଇଡ଼ ପିଇ ସାରିବା ପରେ ପ୍ରଥମେ ମୁନା କଣ କରିବ ନା, ପଇଡ଼ବାଲାକୁ ପଇସା ନ ଦେଇ ସେଠୁ ଉଡିଯିବ, ଆଉ ତାପରେ ସେ ବେପାରୀ ହୋ ହୋ ହେଇ ମୁନାକୁ ଡାକ ଛାଡ଼ିବ, ଆଉ ସେହି ସମୟରେ ମିଠୁ ଭଦ୍ରଲୋକ ଦେଖାଇ ମୁନାକୁ ଧରିବାକୁ ଚାଲିଯିବ, ଆଉ ତାପରେ ମୁଁ ବି ଗୋଟେ ବୁଦ୍ଧି ଲଗାଇ ସେଠୁ ଖସିଯିବି। ବାପ ରେ ବାପ ଟୁନା, ତୋ ମୁଣ୍ଡରେ ପୁଣି ଏତେ ବୁଦ୍ଧି ଅଛି, ମୁଁ ତ ଏ କଥା ଜାଣିନଥିଲି। ହଉ ହଉ ଆଉ ଡେରି କରିବାନି, ଚାଲ ଏଥର କାମରେ ଲାଗି ପଡିବା। ହଁ ହଁ ଚାଲ। ଏହା ପରେ ସେମାନେ ଅଲଗା ଅଲଗା ହେଇ ପଇଡ଼ ବେପାରୀ ପାଖକୁ ଗଲେ ଆଉ ତାଠୁ ପଇଡ଼ ପିଇଲେ। ମଉସା କି ଜୋରେ ଖରା ହଉଛି, ସେଥିରେ ତୁମେ ଏତେ ଖରାରେ ପଇଡ଼ ବିକ୍ରି କରୁଛ? ପଇଡ଼ ବିକ୍ରି କରିବିନି ତ ଆଉ କଣ କରିବି, ଏ ପେଟ ପାଇଁ ତ ସବୁ ନାଟ, ତାପରେ ବି ପଇଡ଼ ବିକ୍ରି ଛଡା ମତେ ଆଉ କୋଉ କାମ ଆସିନି। ମଉସା ତମେ ତ ଏତେ ସାରା ପଇଡ଼ ବିକ୍ରି କରୁଛ, ତମେ ଗୋଟେ ପିଉନ। ନାଇଁ ନାଇଁ ପିଲେ, ମୁଁ ପଇଡ଼ ପିଇବିନି। ହଉ ମଉସା ତୁମର କେତେ ଟଙ୍କା ହେଲା? ତୁମର 50 ଟଙ୍କା ହେଲା। ସେମାନେ ଏମିତି କଥା ହଉଥାନ୍ତି, ହଠାତ୍ ମୁନା ସେଠୁ ଉଳି ଚାଲିଗଲା। ଏ ହେ ହେ ରହ, ଆରେ ରହ ମୋ ପଇସା ଦେଇକି ଯା, ଆରେ କିଏ ଅଛ ତାକୁ ଧର, ଆରେ ସେ ଦୁଷ୍ଟ ମୋ ପଇସା ନ ଦେଇକି ଚାଲି ଯାଉଛି। ଆରେ ଆରେ ଏ ଦୁଷ୍ଟ ତ ମଉସାଙ୍କ ପଇସା ନ ଦେଇଠୁ ଚାଲିଗଲା। ମଉସା ତମେ କିଛି ଚିନ୍ତା କରନି, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତାକୁ ଧରୁଛି। ହଁ ହଁ ପୁଅ ଯା ତାକୁ ଧରେ। ଏହା ପରେ ମିଠୁ ମୁନା ପଛରେ ଚାଲିଗଲା। ମଉସା ତମେ କଣ କଲ, ସେ ଚୋର ତ ପଇସା ନ ଦେଇ ଚାଲିଗଲା, ଆଉ ତମେ ଶେଷରେ ଶୁଆକୁ ବି ତାକୁ ଧରିବାକୁ ପଠେଇ ଦେଲ, ତମେ କଣ ଜାଣିନ କି ସେ ଦି ଜଣ ପୁରା ଚୋର, ସେମାନେ ତୁମକୁ ଠକି ଚାଲିଗଲେ। ଏ ହେ ମୁଁ କଣ କଲି, ଏ ଚୋରକୁ ବି ତାକୁ ଧରିବାକୁ ପଠେଇ ଦେଲି। ଆଚ୍ଛା ପୁଅ ତୁ ଗୋଟେ କାମ କରେ, ସେମାନେ ଏଇ ପାଖାପାଖି ହେଇଥିବେ ବୁଝିଲୁ, ତୁ ଏଇଠି ରହି ମୋ ଦୋକାନକୁ ଟିକେ ଜଗିଥା, ମୁଁ ତାଙ୍କୁ ଯାଇ ଧରିକି ଆଣୁଛି। ଯାଉ ନ ମଉସା ଯାଅ, ମୁଁ ଏଇଠି ତୁମ ଦୋକାନକୁ ଜଗିଛି। ହଁ ହଁ ମୁଁ ଯାଉଛି। ଏହା ପରେ ବେପାରୀ ମୁନା ଓ ମିଠୁ ପଛରେ ଚାଲିଗଲା। ଟୁନା ସେଇ ସୁଯୋଗ ପାଇ ସେଠୁ ଖସି ଆସିଲା। ଆଉ କିଛି ସମୟ ପରେ ସେମାନେ ଗୋଟେ ଗଛ ତଳେ ଭେଟ ହେଲେ। ସେ ବେପାରୀ ଏବେ ଆମକୁ ଖୋଜୁଥିବ, ଆଉ ଆମେ ଏଠି। ଯାହା କହ ଟୁନା, ଏ ପଉଡ଼ ପାଣି ଏତେ ସ୍ୱାଦିଷ୍ଟ, ମୁଁ ତ କେବେ ଏ କଥା ଜାଣିନଥିଲି, ଯାଉ ଆଜି ମୁଁ ପଉଡ଼ ପାଣି ପିଇଦେଲି। ଏପଟେ ବେପାରୀ ତା ଦୋକାନକୁ ଆସି ଦେଖିଲା ଟୁନା ବି ସେଠି ନାହିଁ, ସେ ସବୁ କଥା ବୁଝି ପାରିଲା ଆଉ ମନ ଦୁଃଖରେ ବସି ସେଇଠି କାନ୍ଦିଲା। ଆଚ୍ଛା ମିଠୁ ମୋର ନା ଆହୁରି ପଇଡ଼ ପାଣି ପିଇବାକୁ ଇଚ୍ଛା ହଉଛି, ଚାଲୁନୁ ଜଙ୍ଗଲରେ କାହାର ପଇଡ଼ ଗଛ ଥିବ ସେଠୁ ଯାଇ ଆମେ ପଇଡ଼ ପିଇବା। କିନ୍ତୁ ମୁଁ ତ ଜାଣିନି ଆମ ଜଙ୍ଗଲରେ କୋଉଠି ପଇଡ଼ ଗଛ ଅଛି, ଟୁନା ତୁ ଜାଣିଛୁ କି? ହଁ ମୁଁ ଜାଣିଛି, ହେଲେ ସେଠୁ ଆମେ ପଇଡ଼ ଆଣିପାରିବାନି, କାହିଁକି ନା ସେ ପଇଡ଼ ଗଛ ଚିଲ ସର୍ଦ୍ଦାରଙ୍କର, ଆଉ ଦିନଯାକ ସେଠି କିଛି ଚଢ଼େଇ ମାନେ ମଧ୍ୟ କାମ କରନ୍ତି। ଆରେ ତମେ ମାନେ ଡରନି, ମୋ ପାଖରେ ଗୋଟେ ଉପାୟ ଅଛି ଯାହାଦ୍ୱାରା ଆମେ ସେ ବାଡ଼ିରୁ ପଇଡ଼ ପାଣି ପିଇପାରିବା। କଣ କଣ ସେ ଉପାୟ? ହଁ ହଁ କହ କହ କଣ ସେ ଉପାୟ? ଆରେ ଆମେ ବାଡ଼ିକୁ ଦିନରେ ଯିବାନି, ଆମେ ସେଠାକୁ ରାତିରେ ଯିବା, ଆଉ ମନ ଇଚ୍ଛା ସେଠୁ ପଇଡ଼ ପିଇବା। ହେ ଭଗବାନ ତୁ ରାତିରେ ସେଠାକୁ ଯିବା କଥା କହୁଛୁ, ତୁ କଣ ଜାଣିନୁ କି ସେଠି ଗୋଟେ ଭୂତ ରହୁଛି ବୋଲି, ଆମେ ଯଦି ରାତିରେ ସେଠାକୁ ଯିବା ସେ ଭୂତ ତ ଆମକୁ ମାରିଦେବ। ବାପ ରେ ବାପ ନାଇଁ ନାଇଁ ମୁଁ ସେଠାକୁ ଜମା ଯିବିନି। ହେ ଭୂତ ଭୂତ କେହି ନାହାନ୍ତି ବୋ, ସିଏ ସବୁ ମିଛ କଥା, କାଳେ କିଏ ରାତିରେ ପଇଡ଼ ଚୋରି କରି ନେଇଯିବ ସେଥିପାଇଁ କିଏ ଗୋଟେ ମିଛ କଥା କହିଦେଇଛି ବୁଝିଲୁ। ଆରେ ହଁ ହଁ ସେଇ କଥା ହେଇଥିବ, ମୁନା ତୁ ବ୍ୟସ୍ତ ହଉ ନା, ଆମେ ଆଜି ରାତିରେ ସେଠାକୁ ଯିବା, ତମେ ମାନେ ଯଦି ଯିବ ତାହେଲେ ମୁଁ ବି ତୁମ ସହ ଯିବି। ହଉ ଠିକ ଅଛି ଚାଲ ଏବେ ଘରକୁ ଯିବା, ଆଉ ରାତି ହେଲେ ସେ ବାଡ଼ିରେ ଯାଇ ଦେଖା ହେବା। ହଁ ହଁ ଚାଲ ଚାଲ। ଏହା ପରେ ସେମାନେ ସେଠୁ ଚାଲିଗଲେ, ଆଉ ଏମିତି ସେ ଦିନ କଟିଲା ଓ ରାତି ହେଲା।
ରାତି ହେଲାରୁ ସବୁ ଚଢେଇମାନେ ଯାଇ ସେ ବାଡ଼ି ପାଖରେ ପହଞ୍ଚିଲେ। ଚାଲ ଏଥର ବାଡ଼ି ଭିତରକୁ ଯିବା ଆଉ ପଇଡ ପିଇବା। ଚାଲ ଚାଲ ଜଲ୍ଦି ଚାଲ। ଏହା ପରେ ସେମାନେ ସେ ବାଡ଼ି ଭିତରକୁ ବସିଲେ। ମିଠୁ ତୁ ଏ ଗଛରେ ଚଢେ ଆଉ ପଇଡ ପାରେ, ଆମେ ଟୁନାର ମୋର ତଳେ ଅଛୁ ହେଲା। ହଉ ଠିକ ଅଛି, ମୁଁ ଗଛ ଉପରକୁ ଯାଉଛି, ତମେମାନେ ଏଠି ତଳେ ଥାଅ। ଏହା ପରେ ମିଠୁ ପଇଡ ଗଛ ଉପରକୁ ଗଲା ଆଉ ପଇଡ ପାରିଲା। ପଇଡ ପରା ସରିଗଲା ପରେ ସେମାନେ ପଇଡ ପିଇଲେ। ଆରେ ବାଃ, ଏ ପଇଡ ତ ବହୁତ ସ୍ୱାଦିଷ୍ଟ ହେଇଛି ଜଗୁ, ଚାଲ ବାକି ଗଛ ଗୁଡିକରୁ ପଇଡ ଆଣିକି ପିଇବା। ନାଇଁ ନାଇଁ, ସେତିକି ପଇଡ ପିଅ, ଆଉ ଚାଲ ଏଠୁ ପଳେଇବା, ଏ ବାଡ଼ିରେ ଭୂତ ଅଛି। ଚୁପ କରବେ, ଆସିଲା ବେଳଠୁ ଖାଲି ଭୂତ ଭୂତ ହଉଛି। ମିଠୁ ଚାଲ ଆମେ ସେ ଲାଷ୍ଟ ପଇଡ ଗଛ ପାଖକୁ ଯିବା, ସେ ଗଛରେ ଭଲ ପଇଡ ଅଛି। ହଁ ହଁ ଚାଲ, ହେଲେ ମୁଁ ଏଥରକ ସେ ଗଛରେ ଚଢିବିନି, ଏଥର ସେ ଗଛରେ ଟୁନା ଚଢିବ ହେଲା। ହଁ ହଁ, ଟୁନା ଏଥରକ ଗଛରେ ଚଢିବ। ନାଇଁ ନାଇଁ, ମୁଁ ଚଢିବିନି ଗଛରେ, ସେ ଗଛରେ ଭୂତ ଥିବ, ସେ ଗଛରେ ଚଢିଲେ ମତେ ସେ ଭୂତ ମାରିଦବ। ନାଇଁ ରେ ବାବା ନାଇଁ, ମୁଁ ଗଛରେ ଚଢିବିନି, ତୁ ହିଁ ସେ ଗଛରେ ଚଢିବୁ ଆଉ ପଇଡ ପାରିବୁ। ହଁ ହଁ, ତୁ ହିଁ ଏଥର ପଇଡ ପାରିବୁ। ଏମିତି ମିଠୁ ଓ ମୁନା ଟୁନାକୁ ଗଛରେ ଚଢେଇବା ପାଇଁ ବାଧ୍ୟ କଲେ। ଶେଷରେ ଟୁନା ତାଙ୍କ କଥାରେ ରାଜି ହେଇଗଲା ଓ ଗଛରେ ଚଢିଲା। ଟୁନା ଯେମିତି ଗଛ ଉପରେ ପହଞ୍ଚିଲା, ଗଛ ଉପରେ ଶୋଇଥିବା ବୁଢା ପେଚା ନିଦରୁ ଉଠିଗଲା। ଟୁନା ସେ ବୁଢା ପେଚାକୁ ଦେଖି ଡରିଗଲା ଆଉ ଭୂତ ଭୂତ କହି ତଳକୁ ଗଳି ପଡିଲା। ଟୁନାକୁ ଗଳି ପଡିବା ଦେଖି ବୁଢା ପେଚା ତଳକୁ ଆସିଲା। ଆରେ ଆରେ, ତୁମେମାନେ ଏତେ ରାତିରେ ଏଠି କଣ କରୁଛ, ଆଉ ଇଏ ଏମିତି ଗଛ ଉପରୁ କାହିଁକି ପଡିଗଲା? ପେଚା ମଉସା, ଆମେ ଏଠାକୁ ବୁଲିବାକୁ ଆସିଥିଲୁ, ଆଉ ଏ ଗଛରେ ପଇଡ ଥିବା ଦେଖି ଦିଟା ପଇଡ ଖାଇବୁ ବୋଲି ଏ ଟୁନାକୁ ଗଛରେ ଚଢେଇଥିଲୁ, ହେଲେ ଟୁନା ତୁମକୁ ଭୂତ ଭାବେ ଭୟରେ ତଳକୁ ଗଳି ପଡିଲା। ଏମିତି କଥା, ଏ ଟୁନା ତୁ ମତେ ଭୂତ ଭାବିଲୁ? ଆରେ ମୋ ବୟସ ଅଧିକ ହେଇଯିବାରୁ ମୁଁ ଏମିତି ଦେଖାଯାଉଛି, ତୁ ଡରେ ନା। ମୁଁ ତ ମୋ ମାଠୁ ଶୁଣିଥିଲି ଏ ବାଡ଼ିରେ କୁଆଡେ ଭୂତ ଅଛି, ତେଣୁ ମୁଁ ତୁମକୁ ଦେଖି ଡରିଗଲି। ହଉ ହଉ, ତୁ ଆଉ ଡରେ ନା, ମୁଁ ତୁମକୁ ଏବେ ପଇଡ ଦଉଛି, ତମେ ତାକୁ ପିଇ ଦେଇ ଏଠୁ ପଳେଇବ ହେଲା। ଏହାପରେ ପେଚା ସେମାନଙ୍କୁ ପଇଡ ଦେଲା ଓ ସେମାନେ ମନ ଭରି ପଇଡ ପିଇଲେ ଏବଂ ତାପରେ ସେମାନେ ଘରକୁ ଫେରିଗଲେ। ଥରେ କାଳୁକାଉ ମଧୁବନ ଜଙ୍ଗଲରେ ଥିବା ନଈକୁ ମାଛ ଧରିବାକୁ ଗଲା ଓ ସେଠି ପହଞ୍ଚି ନଈରେ ଜାଲ ପକେଇଲା। କିଛି ସମୟ ପରେ ସେ ଜାଲ ଉଠେଇଲା ଆଉ ଦେଖିଲା ଜାଲରେ ବହୁତ ମାଛ ଲାଗିଛନ୍ତି। ଆରେ ବା, ଏ ନଈରେ ତ ବହୁତ ମାଛ ଅଛନ୍ତି, ଥରେ ଜାଲ ପକେଇଲେ ପୁଳାଏ ମାଛ ପଡୁଛି, ଭଲ ହେଲା ଏଥର ମୁଁ ଏଇ ନଈରୁ ସବୁବେଳେ ମାଛ ଧରିବି, ଆଉ ଏକଥା କାହାକୁ ବି କହିବିନି। ହଉ, ଯାଉଛି ଏ ମାଛକୁ ନେଇ ବଜାରରେ ବିକ୍ରି କରି ଆସିବି। ଏମିତି କହି କାଳୁକାଉ ମାଛ ନେଇ ବିକ୍ରି କରିବାକୁ ଗଲା। କିଛି ସମୟ ପରେ ସେ ବଜାରରେ ପହଞ୍ଚି ମାଛ ବିକ୍ରି କଲା ଓ ସେଥିରୁ ତାକୁ ବହୁତ ପଇସା ମିଳିଲା। ଆଜି ତ ମତେ ଭଲ ପଇସା ମିଳିଲା, ଏଥର ମୁଁ ସବୁବେଳେ ସେଇଠୁ ହିଁ ମାଛ ଧରିବି ଆଉ ତାକୁ ଆଣି ବଜାରରେ ବିକ୍ରି କରିବି। ହଉ, ଏବେ ଯାଉଛି ଘରକୁ ଯିବି, କାଳୀ ମତେ ଅପେକ୍ଷା କରିଥିବ। ଏମିତି କହି କାଳୁ ଘରକୁ ଫେରିଲା। କାଳୁ କାଳୁ, ତମେ ଏତେ ସମୟ ହେଲାଣି କୋଉଠି ଥିଲ ଆଉ କଣ କରୁଥିଲ ଯେ? ମୁଁ ତୁମକୁ କେତେବେଳୁ ଅପେକ୍ଷା କରିଛି, ଆମେ ପରା ପଇସା ଧାରି ଆଣିବାକୁ ସାହୁକାରଙ୍କ ପାଖକୁ ଯିବା, ତୁମର କଣ ମନେ ନାହିଁ ନା କଣ? ଆରେ କାଳୀ, ଆମକୁ ଆଉ ସାହୁକାରଙ୍କ ପାଖକୁ ଯିବାକୁ ପଡିବନି, ବୁଝିଲ? ତମର କେତେ ଟଙ୍କା ଦରକାର ମତେ କୁହ, ମୁଁ ତୁମକୁ ସେ ଟଙ୍କା ଦେବି। ଆ କଣ ଏମିତି କହୁଛ ବା, ତୁମ ମୁଣ୍ଡ ଠିକ ଅଛି ତ? ଆରେ ଆମର ପୁରା ଟଙ୍କା ଦରକାର, ଆଉ ଆମେ ଟଙ୍କା ଆଣିଲେ ମହାରାଜାଙ୍କୁ ଖଜଣା ଦେବା। କାଳୀ କୁହ ମତେ, ଖଜଣା ପାଇଁ କେତେ ଟଙ୍କା ଦରକାର? ପାଞ୍ଚଶହ ଟଙ୍କା ଦରକାର ଖଜଣା ପାଇଁ। ଏଇ ନିଅ ପାଞ୍ଚଶହ ଟଙ୍କା ଆଉ ରାଜାଙ୍କୁ ଖଜଣା ଦେଇ ଆସ। ଆଚ୍ଛା କାଳୁ, ତମେ ଏ ପଇସା କୋଉଠୁ ଆଣିଲ? ତୁମ ପାଖରେ ତ ପଇସା ନଥିଲା। କାଳୁ, ତମେ କଣ ଚୋରି କରିଛ କି? ହେ ଭଗବାନ, ଶେଷରେ ତମେ ଚୋରି କଲ। ଏମିତି କହି କାଳୀ କାନ୍ଦିବାକୁ ଲାଗିଲା। ଆରେ ରୁହ ରୁହ, ତମେ କାନ୍ଦନି, ଏ ପଇସା ମୁଁ ଚୋରି କରିନି, ମୁଁ ପାଖ ନଈକୁ ମାଛ ଧରିବାକୁ ଯାଇଥିଲି ଆଉ ସେଠି ବହୁତ ମାଛ ଧରିଲି, ଆଉ ସେଇ ମାଛକୁ ନେଇ ବଜାରରେ ବିକ୍ରି କଲାରୁ ମତେ ଏ ପଇସା ମିଳିଲା। ତମେ ସତ କହୁଛ ତ, ଏ ପଇସା ତମେ ମାଛ ଧରିକି ଆଣିଛ? ଇଏ ତ ବହୁତ ଭଲ କଥା। କାଳୀ, ଏଥର ଆମର ଆଉ କିଛି ଅସୁବିଧା ହେବନି, କାହିଁକି ନା ମୁଁ ଏଥର ପ୍ରତିଦିନ ମାଛ ଧରିବାକୁ ଯିବି ଆଉ ସେ ମାଛକୁ ଧରି ବଜାରରେ ବିକ୍ରି କରିବି, ଆଉ ସେଥିରେ ଯେଉଁ ପଇସା ମିଳିବ ଆମେ ସେଥିରେ ଗୋଟେ ନୂଆ ଘରଟିଏ କରିବା। ହଁ ହଁ କାଳୁ, ତମେ ପ୍ରତିଦିନ ମାଛ ଧରିବାକୁ ଯାଅ, ଭଲ ମାଛ ଧର, ଯେମିତି ଆମକୁ ବେଶୀ ପଇସା ମିଳିବ। ଏମିତି ପ୍ରତିଦିନ କାଳୁ ନଈକୁ ମାଛ ଧରିବାକୁ ଗଲା
ଆଉ ନଈରୁ ଅତି ସହଜରେ ମାଛ ଧରି ନେଇ ଆସିଲା। ଏମିତି କିଛି ଦିନ ବିତିଗଲା। କାଳୁ ମାଛ ବିକା ପଇସାରେ ଗୋଟିଏ ଭଲ ଘରଟିଏ ତୋଳିଲା ଓ ଧୀରେ ଧୀରେ ତାଙ୍କ ପାଖରେ ବହୁତ ପଇସା ମଧ୍ୟ ହେଇଗଲା। ତେଣୁ କାଳୀର ଗର୍ବ ଅହଙ୍କାର ବଢ଼ିଗଲା। ସେ ଆଉ ଜଙ୍ଗଲର ଚଢ଼େଇମାନଙ୍କୁ ଖାତିର କଲା ନାହିଁ। ଦିନକର ଘଟଣା, କାଳୁ ନଈରେ ଯେତେ ଥର ଜାଲ ପକେଇଲେ ବି ତା ଜାଲରେ ଆଉ ମାଛ ଲାଗିଲେ ନାହିଁ। ଆରେ ଏ କଣ ହେଇଗଲା, ଏବେ କଣ ଆଉ ଜାଲରେ ମାଛ ଲାଗୁନାହାନ୍ତି, ଲାଗୁଛି ଏ ନଈରୁ ବୋଧେ ଏବେ ମାଛ ସରିଗଲାଣି, ହେଲେ ଏବେ ମୁଁ କଣ କରିବି। ଏମିତି କହି କାଳୁ ଚିନ୍ତାରେ ସେଇଠି ବସିଲା। କିଛି ସମୟ ପରେ ସଞ୍ଜ ହେଲା। କାଳୁ ଘରକୁ ଫେରିଲା। ଆରେ ଆଜି ତୁମ ମୁହଁ କାହିଁକି ଶୁଖି ଯାଇଛି, କଣ ହେଇଛି କାଳୁ? କଣ କହିବି କାଳୀ, ଏବେ ଆଉ ନଈରେ ଗୋଟେ ବି ମାଛ ନାହାନ୍ତି, ଯେତେ ଥର ଜାଲ ପକେଇଲେ ବି ଗୋଟେ ମିନଟିଏ ବି ଲାଗୁନାହାନ୍ତି, କଣ କରିବି କିଛି ଜାଣିପାରୁନି। କାଳୁର କଥା ଶୁଣି କାଳୁ ହସିବାକୁ ଲାଗିଲା ଆଉ କହିଲା, ଆରେ ଏଇ କଥା, ତମେ ନଈର ମଝିଗଣ୍ଡକୁ ଯାଇ ମାଛ ଧର, ସେଠି ସବୁ ବଡ ମାଛ ଥିବେ। ମଝିଗଣ୍ଡକୁ ଯିବି ପୁଣି ମୁଁ? ନା ନା, ମୁଁ ସେ ମଝିଗଣ୍ଡକୁ ଯିବିନି, ମତେ ମଝିଗଣ୍ଡକୁ ଯିବାକୁ ଡର ଲାଗୁଛି। ଆରେ ତମେ କଣ ଆଉ ଛୋଟ ହେଇକି ଅଛ ଯେ ତୁମକୁ ଡର ଲାଗୁଛି? ହଉ କାଲି ମୁଁ ତୁମ ସହ ନଈକୁ ଯିବି, ଆଉ ସେଠୁ ଆମେ ମାଛ ଧରିବାକୁ ମଝିଗଣ୍ଡକୁ ଯିବା। ନାଇଁ ନାଇଁ, ତମେ କାହିଁକି ଯିବ, ତମେ ଯାଅନି, ମୁଁ ଆଉ କୋଉଠିକି ମାଛ ଧରିବାକୁ ଯିବି ହେରି। ଆରେ ତମେ ଆଉ କାହିଁ କୋଉଠିକି ଯିବ, ସେଇ ନଈରେ ତ ବଡ ବଡ ମାଛ ଅଛନ୍ତି, ଆମେ ସେଠାକୁ ହିଁ ଯିବା। ହଉ ତାହେଲେ ଠିକ ଅଛି, ଆମେ କାଲି ସକାଳୁ ଯିବା ସେଠାକୁ। ଏମିତି ସେ ଦିନ କଟିଲା। ପରଦିନ ସକାଳୁ କାଳୁ ଓ କାଳୀ ନଈକୁ ମାଛ ଧରିବାକୁ ଗଲେ ଓ କିଛି ସମୟ ପରେ ନଈରେ ପହଞ୍ଚି ଡଙ୍ଗାରେ ମଝିଗଣ୍ଡକୁ ଚାଲିଲେ। କାଳୁ କାଳୁ ଆଉ ଡେରି କରନି, ନଈରେ ଜାଲ ପକାଓ, ଦେଖିବ ଏଠି ନିଶ୍ଚୟ ଭଲ ମାଛ ପଡିବେ। କାଳୀର କଥା ଶୁଣି କାଳୁ ନଈରେ ଜାଲ ପକେଇଲା ଓ ଟିକେ ସମୟ ପରେ ଜାଲ ଉଠିଲା। ସେଇ ଜାଲରେ ଗୋଟେ ବଡ ମାଛଟିଏ ଆସିଲା। ଦେଖିଲ କାଳୁ, ମୁଁ କଣ କହୁଥିଲି, ଏଠି ଆମକୁ ଭଲ ମାଛ ମିଳିବ, ତମେ ଆଉ ଡେରି କରନି, ଆଉ ଥରେ ଜାଲ ପକାଓ, ଆମେ ଆଜି ବହୁତ ମାଛ ଧରିବା, ଆଉ ସେ ମାଛକୁ ବିକ୍ରି କଲେ ମୁଁ ଗୋଟେ ସୁନା ହାର କିଣିବି। ହଉ ମୁଁ ଆଉ ଥରେ ଜାଲ ପକଉଛି। ଏମିତି କହି କାଳୁ ଆଉ ଥରେ ନଈକୁ ଜାଲ ପକେଇଲା ଓ ଜାଲ ଉଠେଇଲା। ହେଲେ ସେଥରକ ଆଉ ଜାଲ ଉଠିଲା ନାହିଁ, କାହିଁକି ନା ସେ ଜାଲରେ ଗୋଟେ କୁମ୍ଭୀର ଲାଗିଯାଇଥାଏ। ଓହୋ, ଏ କଣ ହେଇଗଲା, ମୁଁ ତ ଗୋଟେ ଜାଲରେ ଲାଗିଗଲି, ହେକ୍ ତେରିକା, ଏ ମଝିଗଣ୍ଡକୁ ବି ଏ କେଉଟମାନେ ଆଉ ଛାଡୁ ନାହାନ୍ତି। ହଉ ଏବେ କିଏ ଆସୁଛି ଏ ପାଣି ଭିତରକୁ, ଆସୁ, ତୁମକୁ ଯଦି ନ ଖାଇ ଦେଇଛି ମତେ କହିବ। କାଳୀ ଦେଖିଲ ଦେଖିଲ, ଜାଲ କଣ ଉଠୁନି, ମତେ ଲାଗୁଛି ଜାଲରେ ବୋଧେ ଗୋଟେ ବଡ ମାଛଟିଏ ଲାଗିଯାଇଛି। ସତରେ ନା କଣ, ଜାଲରେ ବଡ ମାଛଟିଏ ଲାଗିଛି? ହଉ ଟିକେ ଜୋରରେ ଜାଲ ଟାଣ। ଆରେ ମୁଁ ଯେତେ ଜୋରରେ ଟାଣିଲେ ବି ଜାଲ ଉଠୁନି, ତମେ ଟିକେ ପାଣି ଭିତରକୁ ଯାଅ, ଆଉ ସେ ମାଛକୁ ଜାଲ ସହ ଟେକି ଆଣ। ହଉ ରୁହ, ମୁଁ ପାଣି ଭିତରକୁ ଯାଉଛି। ଏମିତି କହି କାଳୀ ପାଣି ଭିତରକୁ ଡେଇଁ ପଡିଲା। କୁମ୍ଭୀର ଜାଲରେ ଲାଗିଥିବାରୁ ରାଗରେ ଥାଏ, ତେଣୁ ସେ ସଙ୍ଗେ ସଙ୍ଗେ କାଳୀକୁ ଖାଇଦେଲା। ଆରେ ଏଠି ଗୋଟେ ପାଲା ଚଲେଇଛନ୍ତି, ଏବେ ଆଉ କିଏ ଆସୁଛି, ଆସୁ, ତାକୁ ବି ଖାଇଦେବି। ଡଙ୍ଗା ଉପରେ ଥାଇ କାଳୁ ଜାଲକୁ ଜୋରରେ ଟାଣୁଥାଏ। କାଳୀ ଜାଲ ଟେକ, କଣ କରୁଛ ଏତେ ସମୟ ହେଲାଣି, ଲାଗୁଛି ଏ କାଳୀ ବୋଧେ ଜାଲ ଟେକି ପାରୁନାହାନ୍ତି, ମୁଁ ଯାଇ ଦେଖେ କଣ ହେଲା। ଏମିତି କହି କାଳୁ ମଧ୍ୟ ପାଣିକୁ ଡେଇଁ ପଡିଲା। କାଳୁ ଯେମିତି ଜାଲ ପାଖରେ ପହଞ୍ଚିଲା, କୁମ୍ଭୀର କାଳୁକୁ ମଧ୍ୟ ଖାଇଦେଲା। ଦୁଷ୍ଟ କେଉଟ, ଏବେ ମୋ ପେଟରେ ମାଛ ଧରୁଥା। ଏମିତି କହି କୁମ୍ଭୀର ଟିକେ ଏପଟ ସେପଟ ହେଲା ଆଉ ସେ ଜାଲରୁ ଖସି ଯାଇ ଚାଲିଗଲା। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ୍ କରନ୍ତୁ।